କବି ଯଦୁମଣି ମହାପାତ୍ର, ଅନେକ ଗୀତି ପ୍ରହେଳୀର ସେ ସ୍ରଷ୍ଟା। ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ ଓ ଅନ୍ତିମ। ତାଙ୍କ କବିତାର ଶବ୍ଦ ସଂଯୋଜନା ଖୁବ୍ ଭାବଗର୍ଭକ। ଅନେକ ସମୟରେ ସେ ଦ୍ୱିଅର୍ଥବୋଧକ କବିତାମାନ ଲେଖିଥାନ୍ତି, ଏଇ ଯେମିତି କୁଜା ନାରୀ ତୁଲେ ପିରତି କରି ପାଣିରେ ପଥର ରଖିଲେ ହରି। ଏହି ପଂକ୍ତିଟିକୁ ପ୍ରଭୁ ଶ୍ରୀରାମଙ୍କୁ ସ୍ମରି ଦେଖିଲେ ଏକ ଅର୍ଥ ଓ ଶ୍ରୀକୃଷ୍ଣଙ୍କୁ ସ୍ମରି ଦେଖିଲେ ଅନ୍ୟ ଅର୍ଥ ବୁଝାଏ। ଇଏ ହିଁ କବି ଯଦୁମଣି ମହାପାତ୍ରଙ୍କ ଲେଖନୀର ସ୍ୱତନ୍ତ୍ରତା। ଯଦୁମଣିଙ୍କ ବାଲ୍ୟକାଳର ଆଦର୍ଶ ଥିଲେ କବି ଉପେନ୍ଦ୍ର ଭଞ୍ଜ। ଚାଟଶାଳୀରେ ପଢ଼ିବା ସମୟରେ ତାଙ୍କ ଲେଖନୀ ମନରୁ ଅନେକ ଯୋଡ଼ି କବିତା ଜନ୍ମ ନେଇଥିଲା। ଯେଉଁ ସମୟରେ ଉଚ୍ଚଜାତିମାନେ ନୀଚ ଜାତିର ଲେଖା ସବୁକୁ ଘୃଣା କରୁଥିଲେ, ସେହି ସମୟରେ କବି ଯଦୁମଣିଙ୍କ କବିତା ଅନେକ ରାଜାଙ୍କର ମନ ମୋହୁଥିଲା। ଆଜି ବି ସେହି କବିତାମାନଙ୍କର ପଂକ୍ତିଗୁଡ଼ିକ ଅନେକ ସାହିତ୍ୟ ଆସରରେ ଏପରିକି ପାଲା ଓ ଦାସକାଠି ଆଦି ମାଧ୍ୟମରେ ଶୁଣିବାକୁ ମିଳେ। କବି ଯଦୁମଣି ଅଯୋଧ୍ୟା ତ୍ୟାଗ କରିବାର 15 ଦଶନ୍ଧି ଅତିକ୍ରାନ୍ତ କରିସାରିଛି। ଏହା ଭିତରେ ବଦଳି ଯାଇଛି ନୟାଗଡ଼ର ଚିତ୍ରପଟ, ବଦଳି ଯାଇଛି ଇଟାମାଟି ନାମକ ଗ୍ରାମର ଚିତ୍ରପଟ, ବଦଳି ଯାଇଛି ଯଦୁମଣିଙ୍କ ଏନ୍ତୁଡ଼ିଶାଳର ରୂପରଙ୍ଗ। ହେଲେ ଏ ମାଟିରେ ବଦଳି ନାହିଁ ଯଦୁମଣି ମନସ୍କତା। ଏବେ ବି ଗାଁ ଦାଣ୍ଡରେ ଯଦୁମଣିଙ୍କ ନାମରେ ପାଲା ମଣ୍ଡପଟି ସଗର୍ବେ ଠିଆ ହୋଇଛି। ତାଙ୍କରି ନାମରେ ଗଢ଼ା ହୋଇଛି ଯୁବକ ସଂଘଟିଏ। ଏବେ ବି କଥାରେ କଥାରେ ଇଟାମାଟି ଗାଁ ଗାଁର ପୁଅ ଯଦୁମଣିଙ୍କୁ ସ୍ମରୁଛି, ଯଦୁମଣିଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ପ୍ରଥମରେ ଆଦିନାଥଙ୍କୁ ବନ୍ଦଇ, ଦ୍ୱିତୀୟରେ ବ୍ରହ୍ମା ଶିବ, ତୃତୀୟରେ ସିଦ୍ଧ ଦେବଙ୍କୁ ବନ୍ଦଇ, ଚତୁର୍ଥରେ ଗୁରୁଦେବ, ଚତୁର୍ଥରେ ଗୁରୁଦେବ। ସ୍ୱର୍ଗପୁରେ ମୁଇଁ ବନ୍ଦନା କରଇ, ବାକ୍ୟ ଦେବୀ ମା ସାରଳା, ମଞ୍ଚେ ମହାମାୟୀ ବିମଳା ବନ୍ଦଇ, ମଞ୍ଚେ ମହାମାୟୀ ବିମଳା ବନ୍ଦଇ, ପାତାଳେ ପାର୍ବତୀ ବଳା, ପାତାଳେ ପାର୍ବତୀ ବଳା। ଯଦୁମଣି ଏଭଳିଆ ଲୋକ ଥିଲେ, ଓଡ଼ିଶା ବାହାରେ ଯୁଆଡ଼େ ଯାଅ ଯାହା ଯଦୁମଣି ମାନେ ଯଦୁମଣି, ଯଦୁମଣି ବିଷୟରେ ଯିଏ ଯେଉଁଟା କହିପାରେ ଯଦୁମଣି ବିଷୟରେ ଆମେ ବି ସବୁଆଡ଼େ ପ୍ରଚାର କରୁ, ଯଦୁମଣି ମାତୃ ପୁଅ ଆମେ ଏବଂ ଯଦୁମଣି ଆମର ଦାତା, ତେଣୁ ଆମେ ଯୁଆଡ଼େ ଯାଉ ଯଦୁମଣିଙ୍କ ଗ୍ରନ୍ଥ ଶୁଣିପାରୁ ବି କହିପାରୁ। ଗ୍ରାମ ଭିତରକୁ ପଶୁ ପଶୁ ଘର ଆଗରେ ଥିବା ଏକ ନାମ ଫଳକ ସୂଚାଇ ଦିଏ, ଇଏ ଯଦୁମଣିଙ୍କ ଭିଟା ମାଟି। ସମୟ ସୋରେ ଗୋଟିଏ ପରିବାର ବଢ଼ି ଏବେ 3ଟି ପରିବାର ହୋଇଛି। ହେଲେ 3ଟି ପରିବାରର ପ୍ରତିଟି ଉତ୍ତରଦାୟଦ ଆଜି ଯେତେବେଳେ ବି ଟିକିଏ ଅବସର ପାଆନ୍ତି, ବାରିପଟ କୂଅ ମୂଳେ ଘୋଡ଼ିଏ ଏକାଠି ବସିଯାଆନ୍ତି, ଯଦୁମଣିଙ୍କୁ ସ୍ମରନ୍ତି, ତାଙ୍କ ଲିଖିତ ଗ୍ରନ୍ଥାବଳୀକୁ ପୃଷ୍ଠା ପରେ ପୃଷ୍ଠା ପଢ଼ି ଶୁଣନ୍ତି। ଯଦୁମଣି ରାଘବ ବିଳାସରେ ରାମଙ୍କ କଥା ଉଲ୍ଲେଖ କରିଛନ୍ତି, ସେଭଳି ଏହି କାବ୍ୟରେ କୃଷ୍ଣଙ୍କ କଥା ସେ ଉଲ୍ଲେଖ କରିଛନ୍ତି। ଜଣଙ୍କୁ ଜଣା ନାହିଁ କଲ ପ୍ରୟାଣ, ବାକି ଜୀବନ ଯୋଗରେ କିଏ ଗୁଣ, ଗୋକୁଳ ଦାବାନଳ ଜନି ଉଦର, ଶୀର୍ଣ୍ଣ ନୋହି ରହିଛି କେଉଁ ବିଧିରେ ଯେ, 14 ଅପୂର୍ବ ମଦ୍ୟ ଆହାରି ଘେନତା, ବିଭରେ ଦୋଷ ନ ଧରି ସିଦ୍ଧୁତର ଉଦ୍ଧବ ମାଧବ ଗିରିଜେ। ଇଏ ହିଁ ତ ଉତ୍ତରଦାୟଦମାନଙ୍କର ଯଦୁମଣିଙ୍କ ପ୍ରତି ସମ୍ମାନ। ପରିବାର ପୋଷଣ ପାଇଁ ଆଜି ଉତ୍ତରଦାୟଦମାନେ ବିଭିନ୍ନ ବୃତ୍ତିକୁ ଆପଣେଇଛନ୍ତି ସତ, ହେଲେ କୌଳିକ ବୃତ୍ତିକୁ କେହି ଛାଡ଼ି ନାହାନ୍ତି। ଏବେ ବି ଏଇ ଘରେ ବିଭିନ୍ନ ମୁଖା ଓ ମୂର୍ତ୍ତିମାନ ଜୀବନ୍ତ ରୂପ ନେଉଛନ୍ତି। ଯେଉଁ ଡିହରେ ଦିନେ ଯଦୁମଣି କେବଳ କବିତା ଲେଖୁନଥିଲେ, କବିର ରସିକପଣ ନେଇ ଆଙ୍କୁଥିଲେ ଅନେକ ଚିତ୍ର, ଯାହାକୁ ଆଜି ବି ଏକ ଟିଣ ବାକ୍ସରେ ସାଇତି ରଖିଛନ୍ତି ଉତ୍ତର ପିଢ଼ି। ଯେତେବେଳେ ମୋ ପ୍ରସ୍ତାବ ଯାଇଥିଲା ଆଉ ଯଦୁମଣି ଏଇ ଘରୁ, ମୁଁ ବହୁତ ଖୁସି ହୋଇଥିଲି। ଯେହେତୁ ମୁଁ ଯଦୁମଣିଙ୍କ ଘର ବଂଶର ଗୋଟେ ନାତୁଣୀ ବୋହୂ ହେବି, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରିଥିଲି। ଆଉ ଏଠି ବହୁତ ବି ତାଙ୍କର କାବ୍ୟ କବିତା ଯେଉଁ ସବୁ ଅଛି, ତାଙ୍କୁ ବି ବହୁତ ଗର୍ବ ଅନୁଭବ କରୁ। ଯାହା ହଉ ଏଇ ଘରର ପୁଅ ଦିନେ ମାନେ ଚାରିଆଡ଼େ ନାଁ ବିଖ୍ୟାତ ହେଉଛି, ଏଇଟା ବହୁତ ଖୁସି ଲାଗୁଛି, ଆମକୁ ଗର୍ବ ଅନୁଭୂତ ହେଉଛି। ମୋତେ ଲାଗେନି ମୁଁ ତାଙ୍କର ପଞ୍ଚମ ପିଢ଼ି ବୋଲି, ମୋତେ ଏବେ ବି ଲାଗୁଛି ସେ ଆମ ସାଙ୍ଗରେ ହିଁ ଅଛନ୍ତି, ଆଉ ତାଙ୍କ ଆଶୀର୍ବାଦ ହିଁ ଆମ ଉପରେ ପଡ଼ି ରହିଛି। ବୈଠକ ଘରେ ଯଦୁମଣିଙ୍କ ଏକ ତୈଳଚିତ୍ର ଦେଖିଲେ ଲାଗୁଛି ସତେ ଯେମିତି ଯଦୁମଣି ଏଇଠି ବସିଛନ୍ତି, ଆଉ କହୁଛନ୍ତି, ପାରୁଛ ଯଦି ଲେଖନୀଟେ ଦିଅ। ସମୟ କହୁଛି
आज मत अनेक कि लेखा हे कलुषित जाऊवा यह समाज पर मत अनेक कि लेखार अच्छी समाज को आज अनेक बार्ता देवार अच्छी ये समाज को सचेतन करेबार अच्छी।